ଦେଖନ୍ତୁ, ଆମ ଶିକ୍ଷା ପଦ୍ଧତି ଯେଉଁଭଳି ଭାବରେ ରହିଛି ସେଥିରେ ସାଧାରଣତଃ ଛୁଆମାନେ କେବଳ ପାଠପଢ଼ାକୁ ବହୁତ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଖାଲି ପାଠ ପଢ଼ିଲେ ବା ଶିକ୍ଷାରେ ଗୋଟେ ଆପଣ ପ୍ରମାଣପତ୍ର ବା ସାର୍ଟିଫିକେଟ୍ ପାଇଗଲେ ସେଇଟା ଯଥେଷ୍ଟ ନୁହଁ। ଶିକ୍ଷା ପଦ୍ଧତିକୁ ଏଭଳି ଭାବରେ ପରିବର୍ତ୍ତନ କରିବା ଆବଶ୍ୟକ ଯେଉଁଥିରେ ଛୁଆଟି ନିଜର ସାମର୍ଥ୍ୟକୁ ପ୍ରତିପାଦିତ କରିପାରିବ। ତେଣୁ ନିଜକୁ ଦକ୍ଷ କରିବା ପାଇଁ ହେଲେ ନିଜର ଯେଉଁ କୌଶଳ ଯାହା ବି ସେ ଶିଖୁଛି ତାକୁ ନିଜ ସାମର୍ଥ୍ୟରେ ପରିବର୍ତ୍ତନ କରିବାକୁ ହେଲେ ଆଉ କିଛି ଆଗକୁ ବଢ଼ିବା ଦରକାର, ଆଉ କିଛି ନୂଆ କୌଶଳ ନୂଆ ଶିଖିବା ଦରକାର। ଇଏ ଅର୍ଗସ୍ର ଗୋଟେ ଭଲ ପ୍ରୟାସ। ଦୀର୍ଘ ଗତ 2 ବର୍ଷ ଧରିକି ଏ ପ୍ରୟାସ ଜାରି ରହିଥିଲା, ଏବେ ତୃତୀୟ ଥର ପାଇଁ ମଧ୍ୟ ଏଭଳି ଗୋଟେ ପ୍ରୟାସ କରାଯାଇଛି। ଏଭଳି ଚେଷ୍ଟାକୁ ମୁଁ ନିହାତି ଭାବରେ ସାଧୁବାଦ ଜଣାଇବି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।